କୁଆଡ଼େ ଗଲା ଦୁଇ ମାସର ଶିଶୁ ସୋହେଲ। ଅଗଷ୍ଟ 19 ତାରିଖ ଦିନ କାବୁଲର ବିମାନବନ୍ଦରରୁ କୌଣସି ପତା ମିଳୁନି ଶିଶୁର। ଆମେରିକୀୟ ସୈନ୍ୟମାନଙ୍କ ହାତକୁ ନିଜ ପିଲାକୁ ଟେକି ଦେଇଥିଲେ ବାପା ମା। ମିଡିଆରେ ବେଶ ଭାଇରାଲ ହୋଇଥିଲା ଏହି ଦୃଶ୍ୟ। ସେହିଦିନ କୌଣସି ଠିକଣା ମିଳୁନି ସୋହେଲର। ଖୋଜିବାରେ ଲାଗିଛି ଆମେରିକାର ପ୍ରତିରକ୍ଷା ବିଭାଗ। ସେଦିନ ଥିଲା ଅଗଷ୍ଟ 19 ତାରିଖ। ତାର 4 ଦିନ ପୂର୍ବରୁ କାବୁଲ ଦଖଲ କରିନେଇଥିଲା ତାଲିବାନ। ଯୁଦ୍ଧକାଳୀନ ଭିତରେ ନିଜ ଦେଶକୁ ଫେରିଯାଉଥିଲେ ଆମେରିକୀୟ ସୈନ୍ୟ। ତାଲିବାନ କବଳରୁ ରକ୍ଷା ପାଇବା ପାଇଁ କାବୁଲ ବିମାନବନ୍ଦରରେ ଦେଶ ଛାଡ଼ି ଯିବାକୁ ଭିଡ଼ ଲଗାଇଥିଲେ ଅନେକ ଆଫଗାନ ନାଗରିକ। ମାତ୍ର ସେମାନଙ୍କୁ ଅନୁମତି ଦେଉନଥିଲା ତାଲିବାନ। ଏହାରି ଭିତରେ ନିଜର 2 ମାସର ଶିଶୁ ସୋହେଲକୁ ଧରି ଦେଶ ଛାଡ଼ିବାକୁ ଆସିଥିଲେ ତାର ବାପା ମିର୍ଜା ଅଲି ଅହମ୍ମଦ ଏବଂ ମା ସୁରୟା। ମାତ୍ର ବିମାନବନ୍ଦର ଭିତରକୁ ପଶିବା ସମ୍ଭବ ହୋଇନଥିଲା। ନିଜ ଛୁଆକୁ ବଞ୍ଚାଇବାକୁ ଯାଇ ପାଚେରୀ ଏବଂ କଣ୍ଟାବାଡ଼ ସେପଟକୁ ଜଣେ ଆମେରିକୀୟ ସୈନ୍ୟ ହାତକୁ ତାକୁ ଟେକି ଦେଇଥିଲେ ବାପା ମା। ନିଜେ ତାଲିବାନର ଗୁଳି ଖାଆନ୍ତୁ ପଛେ ଛୋଟ ଛୁଆଟି ବଞ୍ଚିଯାଉ ବୋଲି ଭାବିଥିଲେ। ପରେ କିନ୍ତୁ ତାଲିବାନ ଅଟକାଇବା ଯୋଗୁଁ କାବୁଲ ବନ୍ଦର ଭିତରକୁ ଯିବା ଡେରି ହୋଇଯାଇଥିଲା ସେମାନଙ୍କର। ପରେ ବିମାନବନ୍ଦରରେ ମିଳିନଥିଲା ଶିଶୁଟି। ଅନେକ ଆଡ଼େ ଖୋଜିବା ପରେ ମଧ୍ୟ ନିଖୋଜ ଥିଲା 2 ମାସର ସୋହେଲ। ତାର ବାପା ମାଆକୁ ଏକ ବିମାନ ଯୋଗେ ପ୍ରଥମେ କ୍ୱାତର, ପରେ ଜର୍ମାନ ଏବଂ ଆମେରିକା ନିଆଯାଇଥିଲା। ଏବେ ଦୁହେଁ ଆମେରିକାର ଟେକ୍ସାସରେ ଏକ ଶରଣାର୍ଥୀ ଶିବିରରେ ଅନ୍ୟ 3 ପିଲାଙ୍କ ସହ ରହୁଛନ୍ତି। ସେତେବେଳେ ସାରା ବିଶ୍ୱରେ ବେଶ୍ ଭାଇରାଲ ହୋଇଥିଲା ଏହି ଅଭାବନୀୟ ଦୃଶ୍ୟ। ମାତ୍ର ଏହା ମଧ୍ୟରେ ବଦଳିଛି ଆଫଗାନିସ୍ତାନର ପରିସ୍ଥିତି। ତାଲିବାନ ଶାସନ କରୁଛି, ଆଉ ନାହାନ୍ତି ଆମେରିକୀୟ ସୈନ୍ୟ। ପିଲାର ବାପା ମା ଆମେରିକାରେ ଥିଲେ ବି ପାଉନାହାନ୍ତି ନିଜ ପୁଅ ସୋହେଲକୁ। ପୁଣି ଖୋଜା ପଡ଼ିଛି ସେହି 2 ମାସର ଶିଶୁ। ମାତ୍ର କେଉଁଠି ବି ମିଳୁନାହିଁ ତାର ଠିକଣା। କେବଳ ସୋହେଲ ନୁହେଁ, ସମାନ ପରିସ୍ଥିତିରେ ଆହୁରି ଅନେକ ଶିଶୁଙ୍କୁ ମଧ୍ୟ ବିମାନବନ୍ଦର ଭିତରକୁ ପଠାଯାଇଥିଲା। ମାତ୍ର ପରେ ସେମାନଙ୍କୁ ସେମାନଙ୍କ ବାପା ମା ଖୋଜି ପାଇଥିଲେ, ହେଲେ ସୋହେଲକୁ ପାଉନାହାନ୍ତି ତାର ବାପା ମା। ଏହା ମଧ୍ୟରେ ହଜିଥିବା ଆଫଗାନିସ୍ତାନ ଶରଣାର୍ଥୀଙ୍କ ଏକ ସୋସିଆଲ ମିଡ଼ିଆ ଗ୍ରୁପ୍ ଜରିଆରେ ମିସିଂ ବେବି ନାଁରେ ଖୋଜିବାର ଏକ ଅଭିଯାନ ଆରମ୍ଭ ହୋଇଛି। ଫଟୋ ମଧ୍ୟ ପୋଷ୍ଟ କରାଯାଇଛି। ଏପରିକି ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ସୋହେଲକୁ ଖୋଜିବା କାମରେ ନିୟୋଜିତ ରହି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତଥାପି ଏ ଯାଏଁ ମିଳିନି ସୋହେଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।